ରାଜା ସତ୍ୟବ୍ରତ ଦିନେ ସ୍ନାନ କରୁଥିବା ସମୟରେ ତାଙ୍କ ହାତରେ ଗୋଟିଏ ଛୋଟ ମାଛ ଆସିଲା ଏବଂ କହିଲା, ହେ ମହାରାଜ, ମୋତେ ରକ୍ଷା କରନ୍ତୁ, ନଚେତ୍ ବଡ଼ ମାଛମାନେ ମୋତେ ଖାଇଦେବେ। ଏହା ଶୁଣି ରାଜା ଦୟାବଶତଃ ସେହି ମାଛକୁ କମଣ୍ଡଳୁରେ ରଖିଲେ। କିନ୍ତୁ କିଛି ସମୟ ପରେ ସେହି ମାଛ ଆଶ୍ଚର୍ଯ୍ୟଜନକ ରୂପେ ବଢ଼ିବାକୁ ଲାଗିଲା। ରାଜା ତାକୁ କମଣ୍ଡଳୁରୁ କାଢ଼ି ଅନ୍ୟ ପାତ୍ରରେ ରଖିଲେ, କିନ୍ତୁ ମାଛଟି ସେହି ପାତ୍ରରେ ମଧ୍ୟ ଜାଗା ହେଲା ନାହିଁ। ମାଛର ଆକାରରେ ବୃଦ୍ଧି ଘଟୁଥିବାରୁ ରାଜା ତାକୁ ନେଇ ଗୋଟିଏ ପୋଖରୀରେ ଛାଡ଼ିଦେଲେ। ପୋଖରୀରେ ମଧ୍ୟ ତା'ର ଆକାର ବଢ଼ିବାକୁ ଲାଗିଲା। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ ଏବଂ ଭାବିଲେ, ଏ କୌଣସି ସାଧାରଣ ମାଛ ନୁହନ୍ତି, ବରଂ କୌଣସି ଦିବ୍ୟ ଶକ୍ତି। ରାଜା ନମ୍ର ହୋଇ ପଚାରିଲେ, ହେ ମହାତ୍ମା, ଆପଣ କିଏ? ଭଗବାନ ବିଷ୍ଣୁ ପ୍ରକଟ ହୋଇ କହିଲେ, ହେ ରାଜା, ଏହା ମୋର ମତ୍ସ୍ୟ ଅବତାର ଅଟେ। ମୋତେ ନେଇ ସମୁଦ୍ରରେ ଛାଡ଼ିଦିଅ। ଆଜିଠାରୁ 7 ଦିନ ପରେ ମହାପ୍ରଳୟ ଆସିବ ଏବଂ ସମ୍ପୂର୍ଣ୍ଣ ସୃଷ୍ଟି ଧ୍ୱଂସ ହୋଇଯିବ। ସେତେବେଳେ ଗୋଟିଏ ନୌକା ଆସି ତୁମ ନିକଟରେ ପହଞ୍ଚିବ। ତୁମେ ସମସ୍ତ ଋଷିଙ୍କ ସହିତ ସେଥିରେ ଉପସ୍ଥିତ ହେବା ପରେ ମୁଁ ତୁମକୁ ଦର୍ଶନ ଦେଇ ଆତ୍ମଜ୍ଞାନ ପ୍ରଦାନ କରିବି। ଠିକ୍ 7 ଦିନ ପରେ ବ୍ରହ୍ମାଣ୍ଡ ଜଳମଗ୍ନ ହେବା ସହିତ ମୂଷଳ ଧାରାରେ ବର୍ଷା ହେବାକୁ ଲାଗିଲା। ସେହି ସମୟରେ ଭଗବାନ ବିଷ୍ଣୁ ମତ୍ସ୍ୟ ରୂପରେ ପ୍ରକଟ ହେଲେ। ସେ ଡଙ୍ଗାକୁ ନିଜ ଶରୀରରେ ବାନ୍ଧି ପ୍ରଳୟ ସାଗରରୁ ସମସ୍ତଙ୍କୁ ସୁରକ୍ଷିତ ନେଇଗଲେ। ସତ୍ୟବ୍ରତଙ୍କୁ ଆତ୍ମଜ୍ଞାନ ଦେବା ସହ ଦୈତ୍ୟ ହୟଗ୍ରୀବକୁ ବଧ କରି ବେଦକୁ ଉଦ୍ଧାର କରିଥିଲେ। ଏଥିରୁ ଆମକୁ ଏହି ଶିକ୍ଷା ମିଳେ ଯେ ଯେତେବେଳେ ଅଜ୍ଞାନ ଏବଂ ସଙ୍କଟ ବ୍ୟାପିଯାଏ, ଭଗବାନ ସ୍ୱୟଂ ଅବତାର ନେଇ ସୃଷ୍ଟି ଏବଂ ଭକ୍ତଙ୍କୁ ରକ୍ଷା କରିଥାନ୍ତି। ଏହା ଥିଲା ପ୍ରଭୁଙ୍କର ପ୍ରଥମ ଅବତାର ମତ୍ସ୍ୟ ଅବତାରର କଥା। ଏହିଭଳି ଅନ୍ୟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।